ଦୈନିକ ରାଶିଫଳ। ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଶନିଦେବଙ୍କ କୃପାରୁ ଆଜି ଏହି ରାଶିଙ୍କୁ ମିଳିବ କର୍ମରେ ସଫଳତା। 2021 ମସିହା ସେପ୍ଟେମ୍ବର ମାସ 4 ତାରିଖ ଶନିବାର, ସିଂହ ମାସ 19 ଦିନ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ସକାଳ 8:24 ଗତେ ତ୍ରୟୋଦଶୀ ତିଥି, ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଚନ୍ଦ୍ର, ବୋରିଆନ ଯୋଗ ସକାଳ 9:37 ଗତେ ପରିଘ ଯୋଗ, ତୈତିଳକରଣ ସକାଳ 8:24 ଗତେ ଗରକରଣ, ବୃଷ ସିଂହ କନ୍ୟା ରାଶିର ଘାତବାର, ପଇ ମସୁର ଡାଲି ନ ଖାଇଲେ ଭଲ, ସକାଳ 8:24 ପରେ ବାଇଗଣ ନ ଖାଇଲେ ଭଲ, ଯୋଗିନୀ ନୈଋତ୍ୟ ସକାଳ 8:24 ପରେ ଦକ୍ଷିଣେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 5:35 ସକାଳ 7:07, ଦିବା 4:23 ସନ୍ଧ୍ୟା 5:55, ଦିବା 1:18 ଦିବା 2:50, ସନ୍ଧ୍ୟା 5:55 ରାତ୍ରି 7:23, ରାତ୍ରି 4:08 5:35, ଶୁଭ ସମୟ ଦିନ 10:14 12:58, ରାତ୍ରି 8:16 10:34, ରାତ୍ରି 12:09 1:41, ରାତ୍ରି 2:29 4:01। ପର୍ବ ଦିନ ଦ୍ୱାପର ଯୁଗାଦି ଶ୍ରାଦ୍ଧ, ଶନି ପ୍ରଦୋଷ ବ୍ରତ। ଏବେ ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ଲୋକମାନେ ସକାରାତ୍ମକ ଚିନ୍ତାଧାରା ମନରେ ଜନ୍ମ ହେବ। ପ୍ରାଇଭେଟ୍ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ମନ ଶାନ୍ତ ରହିବ ଓ ଆୟ ବୃଦ୍ଧି ହୋଇପାରେ। ଘରର ଗୁରୁଜନମାନଙ୍କଠାରୁ ପରାମର୍ଶ ନେଇ କାର୍ଯ୍ୟ କରିଲେ ଲାଭ ପାଇବେ। ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିପାରିବ। ଚିକିତ୍ସା କ୍ଷେତ୍ରରେ ଜଡ଼ିତ ଲୋକମାନେ ସମ୍ମାନ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଅଧ୍ୟୟନ ପ୍ରତି ଧ୍ୟାନ ଦେବେ। ପ୍ରତିକାର ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ବୃଷ ରାଶି ବିଷୟରେ। ସହଯୋଗୀଙ୍କ ପ୍ରତି ନିଜ ବ୍ୟବହାର ଖରାପ କରନ୍ତୁ ନାହିଁ। ଆତ୍ମୀୟ ଲୋକଙ୍କୁ ବିଶ୍ୱାସ ଭରସା କଲେ କାର୍ଯ୍ୟ ସିଦ୍ଧି ହେବ। ଆଇନଗତ ବିଷୟରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ସମ୍ପତ୍ତି ବିବାଦ ସମସ୍ୟା ସମାଧାନ କରିପାରିବେ। ପରିବାରରେ ଶାନ୍ତିର ପରିବେଶ ରହିବ। ପ୍ରେମ କ୍ଷେତ୍ରରେ ଫୋନ୍ ଓ ଇଣ୍ଟରନେଟ୍ର ଭଲ ଉପଯୋଗ କରିବେ। ପନିପରିବା ଚାଷୀମାନେ ବିଶେଷ ଲାଭାନ୍ୱିତ ହେବେ। ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ହଜିଯାଇପାରେ। ପ୍ରତିକାର କୁଆପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ବିଚାର କରିବେ। ଜୀବନସାଥୀଙ୍କ ପ୍ରତି ସମ୍ମାନ ଭାବ ଜାଗୃତ ହେବ। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାମାନେ ଆପଣଙ୍କ ପାଇଁ ବହୁତ ଖୁସି ରହିବେ। ଚଳଚ୍ଚିତ୍ର ସହିତ ଜଡ଼ିତ ଲୋକମାନେ ଭଲ ସୁଯୋଗ ପାଇବେ। ଆର୍ଥିକ ସମସ୍ୟା ଦୂର ହେବ। ଘରର ସାଜସଜାରେ ଟଙ୍କା ଖର୍ଚ୍ଚ କରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ। ପ୍ରତିକାର ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ସନ୍ତାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ। ପୂର୍ବରୁ କରିଥିବା ଭୁଲଗୁଡ଼ିକୁ ସଂଶୋଧନ କରିବାର ସୁଯୋଗ ପାଇବେ। ପ୍ରେମୀ ଯୁଗଳ ଇଣ୍ଟରନେଟ୍ ଦ୍ୱାରା ନୂତନ ବନ୍ଧୁ ବା ମିତ୍ର ସୃଷ୍ଟି କରିପାରିବେ। କର୍ମକ୍ଷେତ୍ରରେ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବା ଫଳରେ ଜନସାଧାରଣଙ୍କ ନିକଟରେ ନିଜର ପ୍ରତିଭାକୁ ବିକଶିତ କରିପାରିବେ। ନିଜ ପରିବାରର ସଦସ୍ୟଙ୍କ ସହିତ ଅଧିକାଂଶ ସମୟ ବିତାଇବେ। ପ୍ରତିକାର ପାଣିରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ଫଳ ଭଲ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସନ୍ତାନଙ୍କର ଉନ୍ନତିରେ ଉତ୍ସାହିତ ହେବେ। ଅଫିସରେ ମାଲିକଙ୍କର ଆଚରଣ ଆପଣଙ୍କ ପ୍ରତି ଭଦ୍ର ଭାବ ରହିବ। ଖଣି ଓ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ରାଜନୀତିରେ ସୁଯୋଗ ହାତଛଡ଼ା ହେବାର ନାହିଁ। ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରୁନଥିଲେ ପରିସ୍ଥିତିରେ ପଡ଼ି ସେହି କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଆଇନ କାନୁନ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ।
ପ୍ରେମ ପ୍ରସଙ୍ଗରେ ମିଛ କହିବାଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସରକାରୀ କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରବତ କାର୍ଯ୍ୟ କରିବେ। ବାଦ ବିବାଦ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ମିଳିବ। ଆପଣଙ୍କର ଶାନ୍ତ ସ୍ୱଭାବ ଓ ମଧୁର କଥା ହେତୁ ଲୋକମାନେ ଆକର୍ଷିତ ହେବେ। ଅଯଥା ଭ୍ରମଣ ହେତୁ ଟିକେ ଅସହଜ ଅନୁଭବ କରିବେ। ଟଙ୍କା ଦେବା ନେବା କାରବାରରୁ ଦୂରେଇ ରୁହନ୍ତୁ। ପ୍ରତିକାର, ଅସ୍ୱସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ଦିନଟି ଶୁଭମୟ ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଶୁଭ ସମ୍ବାଦ ପାଇ ଖୁସି ହେବେ। ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇ ଉନ୍ନତି ହେବ। ମାନସିକ ଏକାଗ୍ରତା ରଖିପାରିବେ। ନୂତନ ଗୃହ ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଦେଶ ଯାତ୍ରାରେ ଯଶ ଲାଭ ଓ ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ଅଛି। ଯେକୌଣସି ନୂତନ କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ। ଉଚ୍ଚ ପଦସ୍ଥ ଅଫିସରମାନେ ସନ୍ତୋଷ ହେବେ। ପ୍ରତିକାର, ମିଠା ଦହି ଖାଇ ଘରୁ ବାହାରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ସାମାଜିକ ପତିଆର ଅମଳିନ ରହିବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ପରିବାରରେ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବିଚାର ବିଭାଗ ରାୟ ସପକ୍ଷରେ ଯିବ। ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ମିଳିବ। ବ୍ୟବସାୟରେ ସାମାନ୍ୟ ଲାଭ ପାଇବେ। ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ଆର୍ଥିକ ଦିଗରୁ ସୁବିଧା ପାଇବେ। ମିଷ୍ଟାନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ପ୍ରତିକାର, ଭକିଲା ଲୋକକୁ ନିରାଶ କରିବେ ନାହିଁ। ଧନୁରାଶି, ସନ୍ତାନର ବିଦ୍ୟାରେ ଉନ୍ନତି ଖବର ପାଇ ଖୁସି ହେବେ। ପାରିବାରିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଧୈର୍ଯ୍ୟ ଓ ସହନଶୀଳତା କାୟମ ରହିବ। ବାଦ ବିବାଦ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସାର୍ବଜନୀନ ସମ୍ପର୍କରେ ନିଜର ବ୍ୟକ୍ତିତ୍ୱ ବିକଶିତ ହେବ। ରାଜନୀତିରେ ପ୍ରଶଂସିତ ହେବେ। ଯେକୌଣସି ବିଷୟରେ ଆଲୋଚନା କରିବେ ଏକତରଫା ମତ ପ୍ରଦାନ କରିବା ଦ୍ୱାରା କିଛି କ୍ଷତି ହୋଇପାରେ। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଶତ୍ରୁ ନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ପାଇବେ। ସୁଖ ସମ୍ପତ୍ତି ଲାଭ ଓ ସାହାଯ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ନୂତନ ବାହନ, ଜାଗା, ଜମି, ଗୃହ ଆଦି କ୍ରୟ କରିବାର ଯୋଜନା କରିବେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ସମୟକୁ ହାତ ଛଡ଼ା ନ କରିବା ଉଚିତ, କାରଣ ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସୁବିଧା ସୁଯୋଗ ପାଇ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବା ସହ ଯଶମାନ ପ୍ରତିଷ୍ଠା ଲାଭର ଯୋଗ ଅଛି। ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ପରିବାରର ସମସ୍ତ ସଦସ୍ୟଙ୍କର ସହଯୋଗ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଯଶମାନ ବୃଦ୍ଧି ହେବା ସହ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ପ୍ରତିକାର, ପାଣିରେ ଟିକେ ଗୋମୂତ୍ର ପକାଇ ଘରକୁ ପଛନ୍ତୁ। ଆଜି ପାଇଁ ରାଶିଫଳ ଏହିସବୁ।